ଭାରତର ସମସ୍ତ ରୋଷେଇ ଘରେ ପାନ ମଧୁରୀ ଓ ଜୁଆଣୀ ଦେଖିବାକୁ ମିଳିଥାଏ। ପାନ ମଧୁରୀର ବ୍ୟବହାର ଗୋଟିଏ ମୁଖବାସ ଭାବରେ କରାଯାଇଥାଏ। ଏହା ଛଡ଼ା ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ଉଭୟ ପାନ ମଧୁରୀ ଓ ଜୁଆଣୀ ଖୁବ୍ ଗୁଣର ଅଟନ୍ତି। ଏହି ଦୁଇଟି ଜିନିଷ ପେଟ ଯନ୍ତ୍ରଣା, ପେଟ ଫାମ୍ପିବା, ସର୍ଦ୍ଦି, କାଶ ସମସ୍ତ ସମସ୍ୟାକୁ ଠିକ୍ କରିଥାଏ। ପାନ ମଧୁରୀରେ ଥିବା ଔଷଧୀୟ ଗୁଣଗୁଡ଼ିକ ହେଉଛି 2013ରେ ନ୍ୟାସନାଲ୍ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ଇନ୍ଫର୍ମେସନ୍ ଅନୁସାରେ ପାନ ମଧୁରୀରେ ଭରପୁର ମାତ୍ରାରେ ଫାଇବର, ପୋଟାସିୟମ୍ ଓ କ୍ୟାଲସିୟମ୍ ରହିଛି। ଏଥିରେ ଥିବା ଫାଇବର ହୃଦରୋଗର ବିପଦକୁ କମାଇଥାଏ। ଇମ୍ୟୁନିଟି ଓ ପାଚନ ଉଭୟ ପାଇଁ ଲାଭଦାୟକ ଜୁଆଣୀ। ଜୁଆଣୀରେ କାଫିନ୍, ଡାଇଫେଣ୍ଟିନ୍, ମିରାସିନ୍, ଫୋନେଲ୍, ଉଳିକ୍, ନିକୋଟିନିକ୍ ଅମ୍ଳ, ଥାଇମିନ୍ ରହିଥାଏ। ଜୁଆଣୀରେ ଫାଇଟୋକେମିକାଲ ଭଳି କାର୍ବୋହାଇଡ୍ରେଟ୍, ଗ୍ଲାଇକୋସାଇଡ୍ ସହିତ ପ୍ରୋଟିନ୍, ଫ୍ୟାଟ୍, ଫାଇବର, ମିନେରାଲ, କ୍ୟାଲସିୟମ୍, ଫସ୍ଫରସ୍, ଆଇରନ୍ ଇତ୍ୟାଦି ରହିଥାଏ ଏବଂ ଏଥିରେ ଅଦ୍ଭୁତ ଲାଭ ମିଳିଥାଏ। ଓଜନ ହ୍ରାସ ସହିତ ଶରୀରକୁ ସନ୍ତୁଳିତ ରଖିବା ପାଇଁ ପାନ ମଧୁରୀ ଓ ଜୁଆଣୀ ଚା ଖୁବ୍ ହିତକର। ଏହି ଚା'କୁ ଆମେ ଯଦି ମଧ୍ୟାହ୍ନ ଭୋଜନର 30 ମିନିଟ୍ ପରେ ସେବନ କରିବା ତାହେଲେ ଆପଣଙ୍କର ଡାଇବେଟିସ୍ ସିଷ୍ଟମ୍ ମଧ୍ୟ ଠିକ୍ ହୋଇଥାଏ। ନିୟମିତ ଭାବରେ ମଧ୍ୟାହ୍ନ ଭୋଜନ ପରେ ଆମେ ଯଦି ଏହି ଚା ପିଇଥାଉ ତେବେ ଆମର ଇମ୍ୟୁନିଟି ବୃଦ୍ଧି ହେବା ସହିତ ରୋଗଠୁ ଦୂରେଇ ରଖିଥାଏ। ଏହି ଚା'କୁ ପ୍ରସ୍ତୁତ କରିବା ପାଇଁ 1.5 କପ୍ ପାଣିରେ ଗୋଟିଏ ଛୋଟ ଚାମଚ ଜୁଆଣୀ ଓ ସମାନ ପରିମାଣର ପାନ ମଧୁରୀ ମିଶାଇ ଫୁଟାନ୍ତୁ। ଏହା ଗୋଟିଏ ହୋଇଯିବା ପରେ ଏହାକୁ ସେବନ କରନ୍ତୁ।